ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦେଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 5 ରନ୍ରେ ମୁମ୍ବାଇକୁ ପରାସ୍ତ କରିବା ପରେ ପ୍ଲେ ଅଫ୍ର ନିକଟତର ହୋଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗତକାଲି ବିଜୟ ସହ ଲକ୍ଷ୍ନୌ ତୃତୀୟ ସ୍ଥାନକୁ ଉଠିଥିବା ବେଳେ ମୁମ୍ବାଇ ଚତୁର୍ଥକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 178 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଦଳ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ଚମତ୍କାର ପାଳି ଖେଳିଥିଲେ। ସେ ମାତ୍ର 47 ବଲ୍ରୁ 99 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ରନ୍ର ପିଛା କରିବାକୁ ଯାଇ ମୁମ୍ବାଇ ଭଲ ଆରମ୍ଭ କରିଥିଲା, କିନ୍ତୁ ନିୟମିତ ବ୍ୟବଧାନ ୱିକେଟ୍ ହରାଇବା ଦଳକୁ ମହଙ୍ଗା ପଡ଼ିଥିଲା। ଶେଷ ଓଭରରେ 11 ରନ୍ ଆବଶ୍ୟକ ଥିଲାବେଳେ ମୋହସିନ୍ ଖାନ୍ ମାତ୍ର 5 ରନ୍ ବ୍ୟୟ କରି ଲକ୍ଷ୍ନୌକୁ ବିଜୟ ଭେଟି ଦେଇଥିଲେ। ବିସ୍ଫୋରକ ପାଳି ଖେଳିଥିବା ଷ୍ଟୋଇନିସ୍କୁ ପ୍ଲେୟର୍ ଅଫ୍ ଦ ମ୍ୟାଚ୍ ବିବେଚିତ କରାଯାଇଥିଲା। ପଞ୍ଜାବ ପାଇଁ ଆଜି ଡୁ ଅର୍ ଡାଏ ମ୍ୟାଚ୍। ଦିଲ୍ଲୀ ସହ ଥିବା ଏହି ମ୍ୟାଚ୍ ହାରିଲେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବା ନିଶ୍ଚିତ। ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଥିବାରୁ ପଞ୍ଜାବ ସୁବିଧାଜନକ ସ୍ଥିତିରେ ରହିବ। 12ଟି ମ୍ୟାଚ୍ ଖେଳି 12 ପଏଣ୍ଟ ପାଇଥିବା ପଞ୍ଜାବ ନିଜର ଶେଷ 2ଟି ମ୍ୟାଚ୍ ଜିତିଲେ ହିଁ ପ୍ଲେ ଅଫ୍ରେ ପ୍ରବେଶ କରିପାରିବ। ତେବେ ଦିଲ୍ଲୀ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଥିବାରୁ ଚାପମୁକ୍ତ ହୋଇ ଖେଳିବ। ଆଜିର ମ୍ୟାଚ୍ ଜିତି ପଞ୍ଜାବଠାରୁ ଗତ ପରାଜୟର ପ୍ରତିଶୋଧ ନେବାକୁ ଚାହିଁବ ଦିଲ୍ଲୀ। ଆସନ୍ତା May 28ରୁ June 11 ପର୍ଯ୍ୟନ୍ତ ପ୍ୟାରିସ୍ର ରୋଲାଣ୍ଡ ଗ୍ୟାରସ୍ରେ ହେବାକୁ ଥିବା ଫ୍ରେଞ୍ଚ ଓପନ୍ରୁ ଓହରି ଯାଇଛନ୍ତି ନିର୍ କିର୍ଗିଓସ୍। ଆଣ୍ଠୁରେ ଆଘାତଜନିତ କାରଣରୁ ଫ୍ରେଞ୍ଚ ଓପନ୍ ଖେଳିବେନି ଏହି ଅଷ୍ଟ୍ରେଲୀୟ ତାରକା ଖେଳାଳି। ଏ ନେଇ ଫ୍ରେଞ୍ଚ ଓପନ୍ ଆୟୋଜକ ସୂଚନା ଦେଇଛନ୍ତି। ସେ ମୋଟ ଉପରେ 5 ଥର ଫ୍ରେଞ୍ଚ ଓପନ୍ ଖେଳିଥିବା ବେଳେ ମାତ୍ର 2ଥର ତୃତୀୟ ରାଉଣ୍ଡ ପର୍ଯ୍ୟନ୍ତ ଯାଇଛନ୍ତି। ଆହତଜନିତ କାରଣରୁ ଆସିସ୍ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଇଂଲଣ୍ଡ ଫାଷ୍ଟ ବୋଲର ଜୋଫ୍ରା ଆର୍ଚର୍। ଏହାସହ ସେ ଆୟର୍ଲାଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଆସନ୍ତା June 16ରୁ ଆସିସ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଜୋଫ୍ରା ଖେଳିବେନି ବୋଲି ଜଣାପଡ଼ିଛି। ଦୀର୍ଘ 17 ମାସ ଧରି ଆହତଜନିତ ସମସ୍ୟା ଭୋଗି ସୁସ୍ଥ ହୋଇଥିବା ଆର୍ଚର୍ IPL ଖେଳୁଥିବା ସମୟରେ ପୁଣି ଥରେ ଆଘାତପ୍ରାପ୍ତ ହୋଇଥିଲେ।